बालेश्वर सदर उपनिर्वाचन एवं प्रचार जोर धरती तीन प्रमुख राजनैतिक दल समस्ते निज निजर शैली कर प्रचार आपण मैंने देखुंट ये हूँ बालेश्वर जो पात्रपड़ा जोटि की बर्तमान बीजेडी जे ढाई स्वरूप दास से प्रचार कर सहित ज्योति प्रकाश पाणी अच्छा जो पटनागढ़ अच्छा सी अच्छा समस्त कर्मी मैंने अच्छा ये नहीं कि लोक मैंने सब जो अच्छा से प्रार्थी जो होती तो कौन कहते हैं प्रथम आम प्रतिक्रिया जानवा प्रथम कौन हो जो प्रचार के जोरसोर से चली प्रतिक्रिया ना सर आम देखु आप जोरसोर प्रचार कर चली कार्यक्रम आगे आम आज आरंभ है लोकों पाख जीव निश्चय प्रचार चेष्टा कर सरकारी दल हिसाब से सरकारी कार्यक्रम आम करों पाखे तेणु से ही प्रतिश्रुति नहीं लोक पहुँचुचु सरकारी दल विधायक हेपाई आशा कर अधिक कम हम से चेष्टा कर 2019 रे जो निर्वाचन होता है आप देखिए प्रार्थी ढड़ा होते से बहु भोट व्यवधान में हारी थे ये तो स्वरूप दास संपूर्ण नुआ मुह जो अच्छा ये नवीन पट्टनायक चिन्ह शख चिन्ह नवीन पट्टनायक हिसाब से तार व्यक्तित्व नवीन पट्टनायक व्यक्तित्व हिसाब से भोट रोचे मिले निश्चय निश्चय देखो नवीन पट्टनायक व्यक्तित्व को लेकिन जो भोट होती है समस्त विश्वास रही है सर अच्छा ज्योति प्रकाश पाणिग्रह अच्छा सर सर ताकि प्रतिक्रिया आम ना सर आम देखु बर्तमान प्रचार को जोरदार कर आमर गोटे एजेंडा माननीय मुख्यमंत्री श्रीयुक्त नवीन पट्टनायक उन्नयन प्रतीक भल पाइबार प्रतीक विजु जनता दल शांतिर प्रतीक तेणु आमे बहु वोट्रे स्वरूप दास को जनसाधारण निश्चय आशीर्वाद करिवे ये विश्वास अच्छी एवं 30-40 हजार भोट्रे जितिवे देख उन्नयन गोटे मानसिकता सरकार कौ दल 20 वर्ष तलर बालेश्वर आ 20 वर्ष परर बालेश्वर आ भितर आकाश पाताल पार्थक्य अच्छे आम जान रखा दरकार ये 20 वर्ष नवीन सरकार भितर उन्नयन ही संभव हो पारे आपन जो क्षेत्र में कहतु जनकल्याणकारी कार्यक्रम हो इंफ्रास्ट्रक्चर डेवलपमेंट हो किंबा अन्यान्य कार्यक्रम नवीन बाबू प्रत्येक स्तर रे लोकंकर कथा बुझिचंती तेणु आम तांकर प्रार्थी स्वरूप दास को मु से प्रकल्प विषय तार सविशेष तथ्य मो पाखे ना सब प्रकार चली ऑनगोइंग वर्क इट्स ऑनगोइंग वर्क जो पत्रिका दूसरे जो कि जो अथॉरिटी रही तो से मध्यरु देखुचंती जो कार्य सब उन्नतिमूलक चली से मैं कहते जो भाई प्रकल्प विषय कहते दलय जो नेता अच्छा से प्रकल्प विषय जान ना तो से कहते जो नवीन पट्टनायक जो उन्नतिमूलक कार्य रही पाथे कर लोकों पाखक जाऊँ तो आम आहरी जो नेता मैंने आसंग नेता मैंने बाहर जिलूर तो आम टे सर प्रतिक्रिया ना सर आम देखु आप प्रचार को बर्तमान जोरदार कर देखो आम प्रिय मुख्यमंत्री नवीन पट्टनायक आपण मैंने जानते सारा भारत वर्ष से 5 थर आपण सरकार है लोक आशा रखिंट आपड़ जानते नवीन पट्टनायक जो आप प्रिय मुख्यमंत्री आम ओडिशा 250 योजना करो घर को जातु जहाँ पाख को जातु आप जगह जातु नवीन पट्टनायक योजना सुनिश्चित से घर पहुँची थी आप देखी दिखुं सारा भारत वर्ष आज फॉलोअप करुच्चे आप जानते जो SHG ग्रुप पढ़ा है ओडिशा रे सारा भारत वर्ष थे आज आप देखते 70 लक्ष SHG 70 लक्ष ऊर्ध हो गला आपण SHG ग्रुपटा जोटा माँ मैंने आज घर भितर रोते आज देखते आपण सामने आज जो आम आम प्रार्थी सांग मंदिर माँ मानक SHG ग्रुप गोटे क्या आम जाना चाहिए ये देखो महिला जो हिंसा कथा यदि कह बारंबार महिला मैंने निर्यात होती उपेक्षित होती न्याय भी पाई पार ना विभिन्न प्रकार समस्या ये होती जिते घटना घटी आपड़ कहे कि प्रकृत हाँ से जो न्याय पाई ना जो महिला यही महिला निश्चित भाव मुख्यमंत्री आम न्याय देखो यहाँ प्रचार समय आपणकर
ଯେଉଁଟା କିଛି ନା କିଛି ଆପଣଙ୍କର ଧରନ୍ତୁ ଭଲ ରହିବ ମନ୍ଦ ରହିବ କିଛି, କିନ୍ତୁ ଆପଣ ଜାଣନ୍ତୁ ସାରା ଭାରତବର୍ଷ ଗୋଟେ ସୁନିଶ୍ଚିତ ସୁନିଶ୍ଚିତ ସୁରକ୍ଷିତ। ଆପଣମାନେ ଦେଖନ୍ତୁ ଯେଉଁ କଥା କହୁଛନ୍ତି ବିକାଶମୂଳକ କାର୍ଯ୍ୟ କଥା କହିବା, ଦୀର୍ଘ ଆପଣ କହୁଛନ୍ତି ପାଞ୍ଚଟି ଥର ରହିଲେଣି ମୁଖ୍ୟମନ୍ତ୍ରୀ, ପାଞ୍ଚଟି ଭିତରେ ଟର୍ମ ଭିତରେ ଆପଣ କେତେ ବର୍ଷ ଲାଗିବ ସରକାରଙ୍କୁ ଗୋଟେ ୱାର୍ଡ଼ର ସମସ୍ୟା ଦୂର କରିବା ପାଇଁ? ଯେଉଁ ମୌଳିକ ସମସ୍ୟା କଥା ଆମେ ପାଣି କଥା କହିବା, ଡ୍ରେନେଜ୍ କଥା କହିବା, ଆବାସ ଯୋଜନା କଥା କହିବା, ବିଧବା ଭତ୍ତା କଥା କହିବା, ବାଧ୍ୟ ଭତ୍ତା କଥା କହିବା, କେତେ ବର୍ଷ ଲାଗିବ ଗୋଟେ ୱାର୍ଡ଼ର ସମସ୍ୟା? ଆପଣଙ୍କର ମୁଖ୍ୟ ଜିନିଷ ହେଲା ଆପଣଙ୍କର ଗ୍ରାଉଣ୍ଡ ଜିରୋରେ ଯେଉଁଟା ଆପଣ ୱାର୍ଡ଼ ସ୍ତରୀୟ, ଆପଣଙ୍କର ମୁଖ୍ୟ ହେଲା ଭତ୍ତା, ଗୋଟେ ହେଲା ଆପଣଙ୍କର ରାସନ କାର୍ଡ଼, ତୃତୀୟ ହେଲା ଆପଣଙ୍କର ଘର, ଯେଉଁଟା ରେଣ୍ଡମ୍ଲି ଚାଲିଥାଏ ସେଇଟା ହେଲା ନିତ୍ୟ କାର୍ଯ୍ୟ। ଆଜି ଦେଖନ୍ତୁ ଆପଣଙ୍କର ପ୍ରତ୍ୟେକ ଘରରେ ପ୍ରତ୍ୟେକ ଲୋକଙ୍କୁ ଯାହା ପାଖରେ ଆପଣଙ୍କର ଆପଣ ଯେଉଁମାନେ ଆଜି ଭତ୍ତା ରାସନ କାର୍ଡ଼ ଘର ବହୁତ ବିଭିନ୍ନ, ବିଗତ ଦିନରେ ଆପଣ ଦେଖିଥିବେ କେନ୍ଦ୍ର ସରକାର ଦେଉଥିଲା ଟଙ୍କା, କିନ୍ତୁ ଆପଣ ଦେଖନ୍ତୁ ଘରରେ ଆପଣଙ୍କର 40% ଆପଣଙ୍କର ଓଡ଼ିଶା ସରକାର ଦେଲା। ତାପରେ ଏଥିର ଭିତ୍ତିଭୂମି, ଏଥିର ଆପଣ ସରକାର ଯେଉଁ ସର୍ଭିସ ଦେଇଛନ୍ତି ଯେଉଁମାନଙ୍କୁ ଚାକିରି କରୁଛନ୍ତି ତାଙ୍କ ସାଲେରୀ ସବୁ କିଛି ଦେଇସାରିଲା ପରେ ଆପଣ ଦେଖନ୍ତୁ ଏବେ ଚିନ୍ତା କରନ୍ତୁ ଯେ ଓଡ଼ିଶା ସରକାର ଯେଉଁଟା 40% ଦେଇକି ତାପରେ ବି ଆଉ 10-20% ଖର୍ଚ୍ଚ ହେଉଥିବ, ଆପଣ ଚିନ୍ତା କରନ୍ତୁ। ଆପଣ କେନ୍ଦ୍ର ସରକାର କଥା କାହିଁ ପାଇଁ କହିବା, ଓଡ଼ିଶା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ସାରା ଆଜି ଲୋକ ସାରା ଓଡ଼ିଶାରେ ଭଲ ପାଉଛନ୍ତି, ତାଙ୍କ ଚିନ୍ତାଧାରା ସେ ସବୁ 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବର୍ତ୍ତମାନ ଦେଖେ ଯେଉଁଭଳିଆ କିଛି ଦିନ ପୂର୍ବରୁ ଟିକେ ଅସନ୍ତୋଷ ଥିଲା, ବର୍ତ୍ତମାନ ସରୋଜ ଦାସ ପ୍ରାର୍ଥୀଙ୍କୁ ଯେଉଁ ପରିମାଣ ଅସନ୍ତୋଷ ଥିଲେ ବା କ'ଣ ଭାବୁଛନ୍ତି କେତେ? କେହି ଅସନ୍ତୋଷ ନାହିଁ ସାର୍, ମୁଖ୍ୟମନ୍ତ୍ରୀ ଯେଉଁଟା ଚିନ୍ତା କରିବେ, ଯିଏ ତାର ତ ଆମ ଦଳର ବହୁତ ପ୍ରକାର ସର୍ଭେ ହୁଏ ଆପଣମାନେ ଜାଣିଥିବେ, ଯାହାକୁ ଲୋକ ଚାହିଁବେ ଯିଏ ଜିତିପାରିବ ଲୋକ ଯାହା ସାଙ୍ଗରେ ରହିବେ ତାଙ୍କୁ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ତାଙ୍କୁ ହିଁ ତାକୁ ଟିକେଟ୍ଟା ଦିଅନ୍ତି। କ'ଣ କରିବେ, ହଁ ସୁନିଶ୍ଚିତ ଆସିବେ, 100% ଆସିବେ। ଯେଉଁ କଥା କୁହାଯାଉଛି ଯେମିତି କହୁଥିଲେ ଯେ ପାଟନାଗଡ଼ରେ ଯେ କି ସ୍ୱରୂପ ଦାସ ଯିଏ ଅଛନ୍ତି ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଯେହେତୁ ଶଙ୍ଖ ଚିହ୍ନ ତାଙ୍କୁ ବହୁମତ ମିଳିବ ବୋଲି ସେ ଗୋଟେ ପ୍ରକାର ଆଶା ରଖିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଯେ ସ୍ୱରୂପ ଦାସ ଅଛନ୍ତି ସେ ମଧ୍ୟ ବର୍ତ୍ତମାନ ଘରକୁ ଘର ବୁଲି ଯେଉଁ ମାରାଥନ ପ୍ରଚାର ମଧ୍ୟ ସେମାନେ କରୁଛନ୍ତି ଏବଂ ଲୋକଙ୍କର ଯେଉଁ ସରକାରଙ୍କର ବିକାଶମୂଳକ କାର୍ଯ୍ୟ କଥା କହୁଛନ୍ତି ସେ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକମାନଙ୍କୁ ବୁଝାଉଛନ୍ତି। ତ ଏସବୁ କଥା ନେଇକି ବର୍ତ୍ତମାନ 3 ରାଜନୈତିକ ଦଳମାନେ ଅଛନ୍ତି, ନିଜ ନିଜର ଭୋଟକୁ ପ୍ରାର୍ଥୀଙ୍କ ସପକ୍ଷରେ କେମିତି ନିଆଯିବ ତ ସେ ନେଇ କଳ ବଳ କୌଶଳ ଏବଂ ଲଗାଉଛନ୍ତି। ତା ସହିତ ଲୋକଙ୍କୁ ବିଭିନ୍ନ ମାସ୍କ ଦିଆହେଉଛି, ସାନିଟାଇଜର ଦିଆଯାଉଛି, ବିଭିନ୍ନ ଜାଗାରେ ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ ଅଛନ୍ତି ଯେ ସାର୍ ଆମେ କ'ଣ କହିବେ ଯେ ବର୍ତ୍ତମାନ ଟିକେ କ'ଣ ଆପଣ କ'ଣ ପ୍ରଶ୍ନ ଥିଲା? ଦେଖନ୍ତୁ ଗୋଟେ ମୂଳ ଏଜେଣ୍ଡା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁ ନିର୍ଦ୍ଦେଶ ଏବଂ ଆହ୍ୱାନ ଦେଇଛନ୍ତି ଯେ 4.5 କୋଟି ଲୋକଙ୍କ ପାଇଁ ସେ ଯାହା ବ୍ୟବସ୍ଥା କରିଛନ୍ତି ଆପଣ ଲୋକଙ୍କୁ ସେଇ 4.5 କୋଟି ଲୋକଙ୍କ ଭିତରେ ବାଲେଶ୍ୱରବାସୀ ମଧ୍ୟ ଅଛନ୍ତି, ୱେଲଫେୟାର ସ୍କିମ୍, ସୋସିଆଲ ଜଷ୍ଟିସ୍ ଏଇଟା ହେଲା ମୂଳମନ୍ତ୍ର। ମୁଁ ବିଗତ ଦିନ ମଧ୍ୟ କହିଛି ଯେ ବିଜୁ ଜନତା ଦଳ ଗୋଟେ ପଲିଟିକାଲ ଆଉଟଫିଟ୍ ହୋଇପାରେ କିନ୍ତୁ ସୋସିଆଲ ୱାର୍କ ନମ୍ବର ୱାନ୍ ଆମର ମୁଖ୍ୟ ଏଜେଣ୍ଡା ହେଉଛି ସୋସିଆଲ ୱାର୍କ। ଗୋଟେ ରାଜନୀତିର ଆପଣ କାହିଁକି ରାଜନୀତି କରୁଛନ୍ତି? ଆପଣ ରାଜନୀତି କରୁଛନ୍ତି ଲୋକଙ୍କୁ ସେବା ଦେବେ, ଭଲ ବ୍ୟବସ୍ଥା କରିବେ, ଏଇଟା ହିଁ ମୂଳ ଲକ୍ଷ୍ୟ। ଆଉ ଏଇ ଏଜେଣ୍ଡା ନେଇ ଆମେ ଇଲେକ୍ସନ୍ ଲଢ଼ୁଛୁ ଯେ ଡେଭଲପମେଣ୍ଟ କରିବୁ, ସମସ୍ତେ ସୁଖରେ ରହିବେ, ସମସ୍ତେ ଭରସାରେ ରହିବେ ଏବଂ ସରକାର ତାଙ୍କ ସହିତ ଅଛନ୍ତି, ଏହା ବି ଏଜେଣ୍ଡା। ଦେଖିବେ ବିଭିନ୍ନ ଯେଉଁ ନିର୍ବାଚନ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କର ମୁଖ୍ୟ ସମସ୍ୟା ଆପଣ ପାଣି କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, କି ଆପଣ ସବୁଠୁ ମୁଖ୍ୟ ସମସ୍ୟା ଗୋଟେ ବସ୍ ଷ୍ଟାଣ୍ଡ ସେ କଥା କୁହନ୍ତୁ, କି ଶିକ୍ଷା ସବୁ ସ୍ୱାସ୍ଥ୍ୟ କଥା କୁହନ୍ତୁ, ପୁରା ସବୁ ବିପର୍ଯ୍ୟସ୍ତ ଆପଣ ନିଜେ ଜାଣିଛନ୍ତି। ଆପଣଙ୍କୁ ଯେଉଁ ୱାର୍ଡ଼ରେ କାଉନସିଲର୍ ଥିଲେ ସେ ୱାର୍ଡ଼ର ବହୁତ ସମସ୍ୟା ଅଛି, ସରକାର 20 ବର୍ଷ ଅଛନ୍ତି ସେସବୁ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଆସନ୍ତା 5 ବର୍ଷ ଭିତରେ ସେସବୁ ସମାଧାନ ହେବ? ଦେଖନ୍ତୁ ଆପଣ ଯେତେବେଳେ ମୋ ୱାର୍ଡ଼ କଥା କହିଲେ ମୁଁ ସେଇଠୁ ଆରମ୍ଭ କରିବି। ମୋ 5 ନମ୍ବର ୱାର୍ଡ଼ ବାଲେଶ୍ୱର ମ୍ୟୁନିସିପାଲିଟିରେ ଗୋଟେ ବହୁତ ବଡ଼ ୱାର୍ଡ଼, ଆପଣ ଯଦି 31 ୱାର୍ଡ଼ ଭିତରେ ଦେଖିବେ ସେଟା ସବୁଠୁ ବଡ଼ ୱାର୍ଡ଼ ଏବଂ ସେ ୱାର୍ଡ଼ରେ ଏରିଆ ବି ବହୁତ ବଡ଼। ବିଗତ ବର୍ଷରେ ଯେଉଁ କାଉନସିଲର୍ ଥିଲେ ସେ କିଛି କରିନଥିଲେ, ଏଇ ଗତ 5 ବର୍ଷ ଭିତରେ ମୁଁ ସେ ୱାର୍ଡ଼ରେ ପାଖାପାଖି 4.5 କୋଟିରୁ 5 କୋଟି ଟଙ୍କାର କାମ କରିଛି, ଡ୍ରେନେଜ୍ ବ୍ୟବସ୍ଥା କରିଛି, ରୋଡ଼ ବ୍ୟବସ୍ଥା କରିଛି। ଆମର ସାଂସଦ ଏବଂ ଜିଲ୍ଲା ସଭାପତି ଯେଉଁ ଥିଲେ ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କ ଚେଷ୍ଟାରେ ଆପଣ ଦେଖନ୍ତୁ ବାଲେଶ୍ୱର ସହରରେ ଇଣ୍ଟର୍ନାଲ୍ ରୋଡ଼, ଆପଣ କେବେ ଶୁଣିନଥିବେ ଯେ ଗୋଟେ ସହରର ଇଣ୍ଟର୍ନାଲ୍ ରୋଡ଼ କେବେ PWD କାମ କରେ, ଯେହେତୁ ମ୍ୟୁନିସିପାଲିଟି ପାଖରେ ଅର୍ଥ ସଫିସିଏଣ୍ଟ ହେଉନଥିଲା ସେ ଚେଷ୍ଟା କରିଥିଲେ, ବହୁତ ରାସ୍ତା ଆମେ ସହର ମଧ୍ୟରେ PWDକୁ ଦେଇଛୁ।
विगत पांच वर्ष भितर जो डेवलपमेंट बालेश्वर है कहीं मना करें डेफिनेट आम जो कम करें कहार समालोचना करूँ आम जो कम करे कम आधार लोक भोट देते अन्य दल जहाँ प्रतिश्रुति देते से करना ता जवाब मुझे मध्यम से क्वेश्चन करोश्चन करूँ जो देढ़ वर्ष तले जो लोक प्रतिश्रुति देते से प्रतिश्रुति से कते मात्र सफल होती जो भाई प्रतीक आम नौले स्वरूप दास कि जो समस्या रही से समस्या को लेकिन लोक मान पाक जी ता समाधान हम तो एगे लोक से बाछे बोली से गोटे प्रकार दृढ़ प्रतिश्रुति अच्छा बालेश्वर कैमरा पर्सन ज्ञानरंजन दास सहित प्रकाश महांती अर्गस न्यूज।